ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ଯାହାଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ସେମାନଙ୍କ ଘରେ କେବେ ହେଲେ ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା କଣ କଲେ ମାତା ଲକ୍ଷ୍ମୀ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ଘରେ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ସାଥିରେ ଗୋଟିଏ ଶଙ୍ଖ ରଖି ପୂଜା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ପୂଜା ଘରେ ସବୁବେଳେ ନଡ଼ିଆଟିଏ ରଖି ପୂଜା କରନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନଙ୍କ ରୋଜଗାରକୁ ବୃଦ୍ଧି କରିବା ପାଇଁ ଘରର ଆଲମାରିରେ ସୁନା କିମ୍ବା ରୂପାର ମୁଦ୍ରା ରଖନ୍ତୁ। ଘରର ଐଶାନ୍ୟ କୋଣକୁ କେବେ ହେଲେ ଖାଲି ରଖନ୍ତୁ ନାହିଁ। ଏହି ଦିଗକୁ ସଫା ସୁତୁରା ରଖିବା ସହିତ ଏହି ଦିଗରେ ପୂଜା ଘର ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା କୁପ୍ରଭାବ ନଷ୍ଟ ହେବା ସହିତ ସକାରାତ୍ମକ ଶକ୍ତି ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରକୁ ସକାଳେ ଏବଂ ସନ୍ଧ୍ୟାବେଳେ ଖୋଲା ରଖନ୍ତୁ ଏବଂ ଘରେ ଆଲୋକ ପଶିବାର ବ୍ୟବସ୍ଥା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରର ଦୁଇପଟେ ଦୀପ ଜଳାନ୍ତୁ। ଏହା କଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କ ଚରଣରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଏବଂ ଲାଲ ଧାଗାଟିଏ ଅର୍ପଣ କରନ୍ତୁ ଏବଂ ସେହି ଧାଗାରେ ଟିକିଏ ସିନ୍ଦୁର ଲଗାଇ ଆପଣଙ୍କ ଘରେ ଥିବା ମନି ପ୍ଲାଣ୍ଟରେ ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ପୂଜା ଘରେ ଶ୍ରୀଯନ୍ତ୍ର ଏବଂ ଭଗବାନ କୁବେରଙ୍କ ଫଟୋ ରଖି ପୂଜା କରନ୍ତୁ। ଏହି ସବୁ ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ସହଜରେ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନର ଅଭାବ ହୋଇନଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।